ନମସ୍କାର। 22 ଲକ୍ଷ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ନୂଆ କଥା ନୁହେଁ। 2024ରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଇଥିଲା, 2026ରେ ହେଲା। 2014ରୁ ଅଦ୍ୟାବଧି ଏ ସରକାରର କଥା ଯଦି ଆମେ କହୁଛେ, 89 ଥର ପେପର ଲିକ୍ ହେଲାଣି। ଏବଂ କଂଗ୍ରେସର କଥା ଯଦି ଆମେ ଦେଖିବା, ତେବେ ବ୍ୟାପମ ଭଳି ଗୋଟେ ମହା ଦୁର୍ନୀତି, ଗୋଟେ ବଡ଼ ଘୋଟାଲା ହେଇଥିଲା କଂଗ୍ରେସ ଶାସନ ସମୟରେ 2013 ମସିହାରେ, ଯାହାକି ମଧ୍ୟପ୍ରଦେଶରେ ହେଇଥିଲା। ଏବେ ଯେତେବେଳେ ନିଟ୍ ପେପର ଲିକ୍ ହେଇଛି, ମୁଁ କାହିଁକି ବ୍ୟାପମର କଥା କହୁଛି ନା, ପେପର ଲିକ୍ ଗୋଟେ ଟ୍ରେଣ୍ଡ ପାଲଟି ଗଲାଣି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଯେଉଁ ଏନ୍ଟିଏକୁ ଦାୟିତ୍ୱ ଦିଆଯାଇଛି ପରୀକ୍ଷା ପରିଚାଳନାର, ସେ ଯଦି ଅଯୋଗ୍ୟ, ତାହେଲେ ସେ ଏଜେନ୍ସି ଠାରୁ କାହିଁକି ଅଧିକାର ଛଡ଼େଇ ନେଉନାହାନ୍ତି ସରକାର? ଏହା ଯେତିକି ବଡ଼ ପ୍ରଶ୍ନ, ତା ଭିତରେ ଗୋଟେ ମୁଖ୍ୟ ପ୍ରଶ୍ନ ହେଉଛି, 89 ଥର ପେପର ଲିକ୍ ହେଲା ପରେ ବି ସଚେତନ ହେଇନାହାନ୍ତି କେମିତି ସରକାର? ଆଜ୍ଞା, 20,000ରୁ 2 ଲକ୍ଷ, ଶାଗ ମାଛ ଦର ଭଳି ଦର ଧରାଗଲା କୋଶ୍ଚିନ୍ ପେପରର। ହାତ ଲେଖା କୋଶ୍ଚିନ୍ ପେପର, କମା ଫୁଲ୍ ଷ୍ଟପ୍କୁ ମିଶେଇକି, କୌଣସି ଜାଗାରେ କମା ଫୁଲ୍ ଷ୍ଟପ୍ ବି ଛଡ଼ା ଯାଇନି ଯେତେବେଳେ କୋଶ୍ଚିନ୍ ପେପର ବଣ୍ଟା ହେଇଛି। ଯେତେବେଳେ ଆମେ ପରୀକ୍ଷା ବ୍ୟବସ୍ଥାର କଥା କହୁଛେ, ସେତେବେଳେ ଆମେ ସ୍ୱାଧୀନତାର ପରବର୍ତ୍ତୀ ସମୟ କଥା ଯଦି ଚିନ୍ତା କରିବା, କଂଗ୍ରେସର ସରକାର ହେଉ କି ଭାରତୀୟ ଜନତା ପାର୍ଟିର ସରକାର ହେଉ, ଛାତ୍ର ଛାତ୍ରୀ ଏବଂ ଯୁବକ ସମସ୍ତଙ୍କ ବେଳେ ହନ୍ତସନ୍ତ ହେଇଯାଏ। ଆମ ଦେଶରେ ନିର୍ବାଚନ ସୁରୁଖୁରୁରେ ପରିଚାଳନା ହେଇଯାଉଛି, କିନ୍ତୁ ପରୀକ୍ଷାଟିଏ, ସାମାନ୍ୟ ପରୀକ୍ଷା, ନିଟ୍ ପରୀକ୍ଷା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପରିଚାଳନା ହେଇପାରୁନି। ସାଧାରଣରେ ଆଜି ମାଟ୍ରିକ ପରୀକ୍ଷା ପେପର ଲିକ୍ ହେଇଛି, କାଲି ଯୁକ୍ତ ଦୁଇ ପରୀକ୍ଷା ଅଛି, ପେପର ଲିକ୍ ହେଲା, ନିଟ୍ ପରୀକ୍ଷା ପେପର ଲିକ୍ ହେଲା, ନେଟ୍ ପରୀକ୍ଷାରେ ମଧ୍ୟ 2024ରେ ପେପର ଲିକ୍ ହେଇଥିଲା। ଇଏ ଗୋଟେ ଧାରାବାହିକ ଭାବେ ଘଟି ଚାଲିଛି ଏବଂ ଏ ଘଟଣାକୁ ଆମେ ସବୁବେଳେ ଖବର କରୁଛେ। 8 ଦିନ, 10 ଦିନ ଚର୍ଚ୍ଚା ହେଉଛି। ରି ଏକ୍ଜାମ୍ ଯେତେବେଳେ ହେଉଛି, ସେତେବେଳେ ସେ ଘଟଣା ପୁଣି ଘୋଡ଼େଇ ହେଇଯାଉଛି। ତେଣୁକରି ବର୍ତ୍ତମାନ ବ୍ୟବସ୍ଥାରେ ଶିକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ତେବେ ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ଏ ବିଷୟରେ ଦୃଷ୍ଟି ଦେବା ଆବଶ୍ୟକ। ଗତକାଲି ଗୋଟେ ଦୃଶ୍ୟ ଦେଖିଲି ମୁଁ। ଶିକ୍ଷାମନ୍ତ୍ରୀ ନିଜର ପ୍ରେସ୍ ବିବୃତି ରଖୁନାହାନ୍ତି। ନିଟ୍ ଏକ୍ଜାମିନେସନ୍ର ଯେଉଁ ପେପର ଲିକ୍କୁ ନେଇକି ପ୍ରତ୍ୟେକ ଗଣମାଧ୍ୟମର ବୁମ୍ ଏବଂ ପ୍ରତିନିଧି ପ୍ରଶ୍ନ କରୁଛନ୍ତି, ପେପର ଲିକ୍କି ନେଇ କ'ଣ କହିବେ ବୋଲି ପଛେ ପଛେ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି ଏବଂ ମନ୍ତ୍ରୀ ମହୋଦୟ କାହାକୁ ନଜର ମଧ୍ୟ ନ କରି ମୁଣ୍ଡ ତଳକୁ କରି ଚାଲି ଯାଉଛନ୍ତି। ଯାହା ଦେଖିଲା ପରେ ମନରେ ପ୍ରଶ୍ନ ଆସିଲା, କ'ଣ ମନ୍ତ୍ରୀ ଜାଣିଥିଲେ ପେପର ଲିକ୍ ହେବ ବୋଲି ନା ହେଉଛି ବୋଲି? ଯଦି ଜାଣିନଥିଲେ, ତେବେ ବିବୃତି ରଖିଲେନି କାହିଁକି? ଯେ କିଛି ନହେଲେ ଗତ ଥର 24 ମସିହାରେ ସେ କହିଥିଲେ, ଆମେ ଆକ୍ସନ୍ ନେଉଛୁ, ଆମେ ତଦାରଖ କରୁଛୁ, ଖୁବ୍ ଶୀଘ୍ର ଏହାର ସମାଧାନ ହେବ। ଏଭଳି କିଛି ବିବୃତି ବି ଦେଇପାରିଥାନ୍ତେ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରି ଚାଲିଗଲେ। ଅର୍ଥାତ୍ ସେ କୌଣସି ପ୍ରକାର ବିବୃତି ରଖିବାକୁ ଚାହୁଁନାହାନ୍ତି। ଯେତେବେଳେ ନିଜେ ମନ୍ତ୍ରୀ ଚୁପ୍, ସେତେବେଳେ ସାଧାରଣ ଜନତା ଡିମାଣ୍ଡ କଲେ କ'ଣ ହେବ? ରିଏକ୍ଜାମିନେସନ୍ ହେବ। ରିଏକ୍ଜାମିନେସନ୍ରେ ଆସୁଥିବା ପ୍ରଶ୍ନ ଯେ କେତେ ସ୍ୱଚ୍ଛତାର ସହିତ ଆସିଛି, ତାକୁ ନେଇ ମଧ୍ୟ ପୁଣି ଗୋଟେ ପ୍ରଶ୍ନ ଉଠିବ। ତେବେ 22 ଲକ୍ଷ ପିଲା ଯଦି ଚଳିତ ବର୍ଷ ଏତିକି ହଇରାଣ, ତେବେ ଆପଣ ତ ଦୀର୍ଘ 10 ବର୍ଷର ହେଉଥିବା ପେପର ଲିକ୍ ବିଭିନ୍ନ ବିଭାଗର ପରୀକ୍ଷାର କେତେ ହନ୍ତସନ୍ତ ହେଉଥିବେ ଭାବନ୍ତୁ। ଦେଶରେ ଯୋଗ୍ୟ ରାଜନେତାଟିର ଯେତିକି ଆବଶ୍ୟକତା ଅଛି, ଆମ ଶିକ୍ଷା ବ୍ୟବସ୍ଥାରେ ଯୋଗ୍ୟ ଶିକ୍ଷକଙ୍କର ସେତିକି ଆବଶ୍ୟକତା ଅଛି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯୋଗ୍ୟ ଡାକ୍ତରଙ୍କର ଆବଶ୍ୟକତା ଅଛି। କାରଣ ଗୋଟେ ମୂର୍ଖ ଡାକ୍ତର ମିଳିଲେ ମଣିଷ ବଞ୍ଚିବନି, ଯେଉଁଥିପାଇଁ ନିଟ୍ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପରିମାପକ ଭାବେ କରାଯାଏ। ତେଣୁକରି ଏ ପରୀକ୍ଷା ପ୍ରତି, ପରୀକ୍ଷା ଦେଉଥିବା ପିଲାଙ୍କ ପ୍ରତି ଏବଂ ଏ ବ୍ୟବସ୍ଥା ପ୍ରତି ସରକାରଙ୍କର ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ସଚେତନ ହେବାର ଆବଶ୍ୟକତା ଅଛି। ନମସ୍କାର।